ଚାଷୀର ପିଛା ନେଇ ଛାଡ଼ବାର ସମସ୍ୟା ବର୍ଷା ପାଣି ଉପରେ ଭରସା କରୁଥିବାର ଚାଷୀ ଇହାଦେ ଚିନ୍ତାନେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ଡେରିନେ ବର୍ଷା ହୋଇଥିଲେ ବିଲ୍ ଚାଷୀ ଧାନ ଚାଷ ମୂଲ କରିଥିଲା। ତେହେରୁ ଟିକେ ରଞ୍ଚେ ବର୍ଷା ଉତାରୁ ମାସେ ହେବା ଚମନକିରା କୁଚିଣ୍ଡା ଆର୍ ବାମରା ବ୍ଲକ୍ନେ କମ୍ ବର୍ଷା ହେଲା। ଚାଷ କରି ଭଲ ଅମଲ ଲାଗି ଆଶ କରିଥିବା ଚାଷୀର ଚାଷ ଇହାଦେ ରୋଗପୋକ ଆର୍ ବର୍ଷା ଅଭାବ ଲାଗି ଚିନ୍ତାନେ ପଡ଼ିଛନ୍। ବର୍ଷା ଅଭାବ ଲାଗି ଜମି ଫାଟିଆ ମରି ବସଲା ନ ଧାନ ଗଛ ପଡ଼ିଛେ ସୁଖା ଆଗକେ ବର୍ଷା ହେଲେ ଭିଲ ବଞ୍ଚି ନାଇପାରେ ଚାଷ ଚିନ୍ତାନେ ସମ୍ବଲପୁର କୁଚିଣ୍ଡା ଅଞ୍ଚଳର ଚାଷୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ଦେଖାଦେଇଛେ ମଣ୍ଡି ସ୍ଥିତି। ଏ ବଛର ବର୍ଷାକେ ଭରସା କରି ଚାଷ କରିଥିଲା ଚାଷୀ, ହେଲେ କିଛି ଦିନ ବର୍ଷା ହେଇକରି ଆକାଶନୁ ପୁରା ଉଭାନ ହେଇଗଲା ବର୍ଷା, ଯାହା ଲାଗି ଜମି ଫାଟି ଆଁ କରିଥିଲା ବେଲେ ଧାନ ଗଛ ସବୁ ମରିଯାଉଛେ। ଆଗକେ ଆର୍ ବର୍ଷା ହେଲେ ଭିଲ ଧାନ ବଞ୍ଚାବାରଟା ସମ୍ଭବ ନାଇଁ ସେ ବୋଲିକରି କହିଛନ୍ ଚାଷୀ। ଛୋଟ ଧାନ ଲାଗି ଆର୍ କିଛି ବାଟ ନାଇଁ ଥିଲା ବେଲେ ବଡ଼ ଧାନ ଲାଗି ଭିଲ ସମସ୍ୟା ଦେଖାଦେଇଛେ। ଧାନ ଚାଷ ବି ଆମର ବର୍ଷା ଇଏରୁ ପଛ ବର୍ଷା ହେଲା ପଛେ ବି ଚାଷ କରିଥିଲୁ, ଚାଷ ବି ଭଲ କରିଥିଲୁ, ଚାଷରେ କରିଥିଲୁ, ଗଛ ଭଲ ଉଠିଥିଲା, କିନ୍ତୁ ଏଇ ପଛ ବର୍ଷାରୁ ବର୍ଷା ନେଇ ହେଇପାରୁ ଆଜ୍ଞା ଗଛ ଯେନ୍ ଗଛ ଫୁଟିଥିବା ଧାନ ଥିଲା ସେଟା ଏଖେନ୍ ଫୁଟିକିରି ଇଏ ହେଇକିରି ମରିଯାଉଛେ। ଆମକେ ସେଟା ଦେଖିକିରି କାନ କାନ ଲାଗୁଛେ ଆଜ୍ଞା, ଆଉ ସେ ଧାନ ଅମଲ ହୋଇନାଇପାରେ। କିନ୍ତୁ ଏଖେନ୍ ଦଶହରା ମାସେ ଗୋଟେ ବର୍ଷା ହେବାର କଥା, ମଝିନୁ ବର୍ଷା ଠିକ୍ ହେଲା, ପହିଲା ତ ବର୍ଷା ନେଇ ହେଇଥି, ତାପରେ ଟିକେ ଲେଟ୍ରେ ଆମେ ରୁଆ କଲୁ, ଆଉ ଦଶହରା ମାସେ ବର୍ଷା ଯେନ୍ଟାକି ଆମର ଅକ୍ଟୋବର ମାସର ବର୍ଷାଟା ଟୋଟାଲି ନାହିଁ, ଆଉ ଇ ଏଖେନ୍ ଦୁଇ ଚାରି ଦିନ ଭିତରେ ଯଦି ଯାହା ତ ମରିଛି ମରିଛି, ଏଖେନ୍ ଯଦି ଦୁଇ ଚାରି ଦିନ ଭିତରେ ଯଦି ନାଇଁ ବର୍ଷିଲା ବେଲେ ଯେନ୍ ଧାନ ଟିକେ ଟିକେ ହୁକେ ହୁକେ ଦିଶୁଛେ, ଶାଗୁଆ ଶୁଗାଟା ବି ପୁଆଲ ହେଇଯିବା, ଆଉ କିଛି ନାଇଁ ପଙ୍ଗ। ବର୍ଷା ଅଭାବ ଲାଗି ମଣ୍ଡି ସ୍ଥିତିକେ ନେଇକରି କୃଷି ଜିଲ୍ଲା ଅଧିକାରୀ ପ୍ରତିକ୍ରିୟା ରଖିଛନ୍। ଆଗକେ ବର୍ଷା ହେଲେ କେନ୍ସି ଅସୁବିଧା ନାଇଁ ହୁଏ ବୋଲିକରି ସେ କହିଛନ୍। ଛୋଟ ଧାନ ଲାଗି ଟିକେ ଅସୁବିଧା ହେଇପାରେ, ହେଲେ ବଡ଼ ଧାନ କରିଥିବାର ଚାଷୀ ଯେନ୍ତା ହେଲେ ଭଲ ଫସଲ ପାଇବେ ବୋଲିକରି କହିଛନ୍ କୃଷି ଜିଲ୍ଲା ଅଧିକାରୀ। ବର୍ଷାଟା ଆମର ସେପ୍ଟେମ୍ବର ସେକେଣ୍ଡ ୱିକ୍ ବର୍ଷା ଟିକେ ଟିକେ ହେଲା, ତାପରେ ବର୍ଷା ନାହିଁ, ସବୁ ଜମି ମାନେ ହେଇଗଲା, ତାପରେ ଯେନ୍ଟା ବି ଗରମ ଯାଇଥିଲା ସେଟା ବାହାରି ବି ନେଇ ପାରିଲା, ଯେନ୍ଟା ବାହାରିଲା ସବୁ କଳା ହେଇଯାଇଛେ, ଆଉ ଆମର ଯେନ୍ଟାକି ଆମର ଲସାରୁ ଯେନ୍ ମେଗା ପଏଣ୍ଟଟା ଆସିଥିଲା ସେ ପଏଣ୍ଟଟା ବି ଆମର ବାହାରେ ବାହାରେ ଦେଇଥିଲେ ଦେଇଦେଲେ, ଯେନ୍ଟାକି ଆମର ପଚିଶ ଏକର ଜମିରେ ଗୋଟେ ଡ୍ରପ୍ ବି ପାଣି ନେଇ ପଡ଼ବାର, ସେ ପାଣିଟା ଯଦି ହେଇଥିତା ବେଲେ ଆମେ କିଛି ଗୋଟେ ସୁବିଧା କରିକିରି ପାଣି ଯୋଗାଇଥାଉ। ବର୍ତ୍ତମାନ ଯାହା ପରିସ୍ଥିତି, ମୁଁ ତ ଏବେ ଜମନକିରା ବ୍ଲକ୍ ବି ଆଜି ଯାଇ ବୁଲିକି ଆସିଛି, ତେଣୁ ପରିସ୍ଥିତି ଆମର ସୀମା ଭିତରେ ଅଛି, କିନ୍ତୁ ଆଗାମୀ ଦଶ ଦିନ ଭିତରେ ବର୍ଷା ନହେଲେ କିଛି ଜମି ମାନେ ଆଫେକ୍ଟେଡ଼ ହେଇ ଧାନ ଫସଲ ଆଫେକ୍ଟେଡ଼ ହେଇପାରେ, କିନ୍ତୁ ଯାହା ଆଶା କରାହେଉଛି ବର୍ତ୍ତମାନ ଯେଉଁ ସାଇକ୍ଲୋନ୍ ଆସୁଛି ତା'ର ପ୍ରଭାବରେ ଆମେ ଆଶା କରୁଛୁ କିଛି ଏପଟେ ବର୍ଷା ହେବ ବୋଲି, ଆଉ କିଛି ବର୍ଷା ହେଇଗଲେ ଆମର ଧାନ ଫସଲ ଅମଳ ହେଇଯିବ। ବର୍ଷା ପାଣି ଉପରେ ଭରସା କରୁଥିବା ଚାଷୀ ହାତେ ନିଜର କ୍ଷେତକେ ଦେଖି ଚିନ୍ତାନେ। ସମ୍ବଲପୁର କୁଚିଣ୍ଡାନୁ କ୍ୟାମେରା ପର୍ସନ ବିଜୟଙ୍କର ସାଙ୍ଗେ ସୌମ୍ୟରଞ୍ଜନ ଧଳ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।